ହ୍ୟାଲୋ ସମସ୍ତଙ୍କୁ, ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ। କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, ଏବେ 12:15, ଆଉ ଝିଅ ଏବେ ଶୋଇପଡ଼ିଛି, ଗାଧେଇ ପାଧେଇ ଖାଇ ପିଇକି ଶୋଇଛି ସେ ତାର। ଆଉ ପୂଜା ପରେ ସମସ୍ତେ ପୁରା ହାଲିଆ, ସମସ୍ତେ କାଲି ଶୋଇପଡ଼ିଥିଲେ। ରାତିରେ ଆମର ପିଠା ଥିଲା, ରାତିରେ ଯେଉଁ ଖାଇବା ଆଉ କିଛି ହେଇନଥିଲା, ପିଠା ପିଠା ହେଇଥିଲା। ଆଉ ସମସ୍ତେ ପୁରା ହାଲିଆ, ସମସ୍ତଙ୍କର ମାନେ ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି କଲା, ରାତିରେ ସବୁ ଶୋଇପଡ଼ିଥିଲେ। ତ ଝିଅ କାମ ସବୁ ସାରି ସାରିକି ଖାଇଲି ରୁଟି ଆଉ ଭଜା, ଅଣ୍ଡା ଖାଇଲି। ମୋତେ ଅଣ୍ଡା ଗୋଟେ ଗୋଟେ ଡେଲି ଖାଇବା ପାଇଁ କୁହାହେଇଥିଲା, ଦୁଇଟା ଦୁଇଟା, ବଟ୍ ମୁଁ ଖାଉନଥିଲି, ଆଜି ଖାଇଛି ଅଣ୍ଡା। ଆଉ ଖରାବେଳେ କ'ଣ ଖାଇବି ସେଇଟା ଦେଖେଇ ସାରିଲା ପରେ, ଖରାବେଳ କାମ କିଛି କିଛି ଦେଖେଇ ସାରିଲା ପରେ ସେଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଯେହେତୁ କାଲି କିଛି କରିନଥିଲି ରାତିରେ, କାରଣ ଆମର ବେଶୀ କିଛି କାମ ହୋଇନଥିଲା, ଅଳ୍ପ ଅଳ୍ପ, ସେଥିପାଇଁ ମୁଁ ସେତିକି ହିଁ କରିଥିଲି। ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି ବାହାରକୁ, ଦେଖେଇ ଦେଉଛି କ'ଣ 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 ସବୁ ଚାଲିଛି। ଆଉ ଚାଲନ୍ତୁ, ବଡ଼ ମା ରୋଷେଇ କରୁଛନ୍ତି ବାହାରେ, ଚିକେନ୍ କଷା ହେଉଛି ଆମର ଆଜି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ୟମ୍ ୟମ୍ ଚୁଲି ବାସ୍ନା, ଆଉ ହଁ ବଢ଼ିଆ ବାସୁଛି। ଓଲୋ ମୋ ଗୁଗୁନୁ, ଦେହ ଭଲ ଲାଗିଲା? ପେଟ କଟ କଟ, ତାଙ୍କ ପେଟ କଟ କଟ ହେଉଛି। ମୁଁ ଖାଲି ରାତିରେ ଜୁଆଣୀ ଖାଇବି ବୋଲି କହୁଥିଲି, ଭୁଲି ଗଲି। ନହେଲେ ଯୋଉ ଜୁଆଣି ପାଣି ନାହିଁ, ଅଦା ଅଛି ମୋ ପାଖରେ, ଅଦା ଖାଇବ? ସେଟା ଅଦା ତ ବହୁତ ଲୁଣି ଲାଗିବ ନା? ହଁ, କୁଆଡ଼େ ଯିବ ଏ ସେ ଯୋଉ ଇଏଟା, ଯୋଉ ସ୍ପ୍ରାଇଟ୍ଟା ନର୍ମାଲ ହେଇଗଲାନି, ହେଇନି ପଡ଼ିବ, ସେ ତିନି ଦିନ ଲାଗିଲା। ଅଳତା ଲଗେଇବ, ମାନେ ସଜ ପକାଇ ଖାଇଲେ ବି ଥଣ୍ଡା ଦେଉଛି। ହଁ ହଁ, ପଖାଳ ଆଣ୍ଠୁ ପାଣ୍ଠୁ ବେଶୀ ଧରେ ପଖାଳ ଖାଇଲେ। ହଁ ହଁ, ଆଳୁ ଆଇସ୍କ୍ରିମ୍ ଖାଇବୁ ଏବେ ବଡ଼ ମା ଆଉ ମୁଁ। ବଡ଼ ମା ହେରା କି କାଲିଠୁ ବି ତାଙ୍କର ଟିକେ ଦେହ ଭଲ ନାହିଁ, କାଢ଼ିଦିଏ ଆଇସ୍କ୍ରିମ୍, ତାଙ୍କର ଗୋଟେ ମୋର ଗୋଟେ, ଏ ପୁରା ବଡ଼ ମା ବଡ଼ ମାଙ୍କୁ ଦେଇକି ଆସିଲି। ମୁଁ ଆଣିଛି ଏତିକି, ମୋତେ ଭଲ ଲାଗେନି ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ ଭଲ ଲାଗେ, ଯେଉଁ ନର୍ମାଲ୍ ବାଲା ଆଇସ୍କ୍ରିମ୍ ଭଲ ଲାଗେ। ଗାଁରେ ଗାଁ ମାନଙ୍କର ଯେଉଁ
2 ଟଙ୍କିଆ 5 ଟଙ୍କିଆ ଆଇସକ୍ରିମ୍ ସବୁ ମିଳେ। ମୁଁ ସେଇ ଆଇସକ୍ରିମ୍ ଖାଇ ମୋତେ ବହୁତ ଭଲ ଲାଗେ। ଏମିତି ଆଇସକ୍ରିମ୍ ଭଲ ଲାଗେ, ଚକୋଲେଟ୍ ଫ୍ଲେଭର୍ର କୌଣସି ଜିନିଷ ମୁଁ ଖାଏନି, ମୋତେ ପସନ୍ଦ ନାହିଁ, ବିଲକୁଲ ମୁଁ ଖାଏନି, ଚକୋଲେଟ୍ ହିଁ ଖାଏନି ମୁଁ, ମୋତେ ନା ଡେରୀ ମିଲ୍କ ନା କୌଣସି ଜିନିଷ ଖାଏନି। ହଁ ପରା ମୁଁ ଅଛି ଆଜ୍ଞା, ବାହାର ଫାଙ୍କ ହେ କି ହଉ ବାଲି ବାଲି ଲାଗୁଛି। ମୁଁ ଭାବେ ବେଳେବେଳେ ପିଲାମାନଙ୍କୁ ଚକୋଲେଟ୍ ସେତେ କେତେ ଭଲ ଲାଗେ, କେମିତି ଖାଆନ୍ତି ସେମାନେ, ମଞ୍ଚ ହେଲା ଡେରୀ ମିଲ୍କ ହେଲା ସବୁ କେମିତି ଖାଆନ୍ତି, ମୁଁ ଜମା ଖାଇବିନି। 50 ଚକୋଲେଟ୍ ଇଜ୍ ବେଷ୍ଟ ଫର୍ ମି। ମତେ ସମସ୍ତେ ଚକଟିବାକୁ ଦେଇଦିଅନ୍ତି, ଗୁଡ଼ି ବସିଲେ କହ ତୁ ଚକଟ, ପିଙ୍କୁ ବସିଲେ କହ ତମେ। ତ ଆମେ ବସିଲେ ଏବେ ଖାଇବାକୁ ବର୍ତ୍ତମାନ ଟାଇମ୍ ହେଇଗଲା, 3 ଅଲରେଡ଼ି ବାଜିବ ନୁହଁ, ଆସିକି 2:45 ହେଇଗଲାଣି ଆସିକି। ହଁ 3:55 ହଁ ଅଛି। ଆଜି ଆମର ଖାନେ ମେ କ୍ୟା ହେ, ଖାନେ ମେ ଆଜି ଚିକେନ୍ ହେଇଛି, ମାଛ ଭଜା ହେଇଛି, ଆଉ ମୁଁ ଖାଉଛି ପଖାଳ ଭାତ। ପଖାଳ ଭାତ ସହିତ ଆଳୁ, ଲେମ୍ବୁ, କାକୁଡ଼ି, ପିଆଜ ମିକ୍ସଚର୍, ଯେଉଁଟାକି ମୋର ମନ ପସନ୍ଦର ଖାଇବା, ଦହି ପଖାଳ, ସାଲାଡ଼, ଆଉ ଭାଜ ଗରମ ଭାତ ଖାଇବେ। ମୋର ଗରମ ଯିବ ନାହିଁ, ଚକଟା ହେଇଗଲା ଖାଲି ସେଥିରେ ମିକ୍ସଚର୍ ପଡ଼ିବ, ବଡ଼ ମାନିଲେ ମିକ୍ସଚର୍। ସେଇ ଗୁଣ୍ଡ ହିଁ ମିଶେଇ ଭଲ ଲାଗେ, ମାନେ ଭାତରେ ଲେମ୍ବୁ ପଡ଼ିବ, ଲେମ୍ବୁ ପକେଇବୁ ଭାତରେ, ଏଥିରେ ପକେଇବ ତାହେଲେ ମୁଁ ପକେଇ ଦେଉଛି ସବୁ। ନା ନା ଗୋଟେ କଟା ହେଇଥିଲା, ଆପଣ କାଟିଥିଲେ କି? ମୁଁ ନେଇ ଆସିଛି, ହଉ ହଉ କେଜି ଡଡ଼ୁଛି ସେ। କଞ୍ଚା ଲଙ୍କା ଚକଟି ଦେଲେ ତା ସ୍ମେଲ୍ଟା ଅଲଗା ପ୍ରକାର ହବ ନା। ହଁ ସେ ପଜା ଖାଇଦେଲେ ଭଜା ଅଛି ପରେ ରହିବ। ହଁ ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଆମର ପାଗ ହେଇଗଲା। ପଖାଳ ଭାତ, ମିକ୍ସଚର୍, ଆଳୁ, ପିଆଜ ଚକଟା, ସାଲାଡ଼, ମାଛ ଭଜା, ଚିକେନ୍, ଆଉ ଭାତ। ତାଙ୍କ ଦେହ ପୁରା ଖରାପ, ଆଉ ଉଠିପାରୁନାହାନ୍ତି, ମୁଣ୍ଡ ବିଞ୍ଚି ପ୍ରବଳ, ମେଡ଼ିସିନ୍ ଖାଇଦେଲ, ଆଖି ନାକ ସବୁ ବନ୍ଦ, ପୂଜା ପରେ ସମସ୍ତଙ୍କ ହାଲତ ଏଇଆ, ସମସ୍ତଙ୍କ ଦେହ ଖରାପ ପୂଜା ପରେ। ଆଉ ଗୋଟେ ରଡ଼ୁଛି ମିଛରେ, ହଁ ସେପଟେ ବଡ଼ମା ଖାଇବାକୁ ବସିଲେ, ତ ଆମେ ଯେହେତୁ ଚିକେନ୍ ଖାଉଛୁ, ବଡ଼ମା ଆମ ସାର ଆଜି ଖାଇଲେ ନ ଅଲଗା ଖାଇଲେ। ତାଙ୍କର ଖାଇବା ପିଇବା କାମ ସରିଗଲା, ଏବେ ମୋ ଝିଅକୁ ନେଇକି ଯାଉଛି ରୁମ୍। ସମସ୍ତେ ପଳେଇଲେ ଭାଜୁରେ, ଉପରକୁ ପଳେଇଲେ, ଓହଲେ ବାବା, ବସ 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 ବସ। ଝିଅ ସେ ୱାସେବୁଲ୍ ନାପି ପିନ୍ଧିଛି ଏବେ ଆଜି, ତ ଯେଉଁଟା ଫ୍ଲିପକାର୍ଟରୁ ମୁଁ ମଗେଇଥିଲି, ଏପର୍ଯ୍ୟନ୍ତ ଲିକେଜ୍ କିଛି ହେଇନି, ବହୁତ ବଢ଼ିଆ ଲାଗୁଛି, ସେ ବି କମ୍ଫର୍ଟେବୁଲ୍ ବୁଲୁଛି, ଟିକେ ଲୁଜ୍ ରଖିଛି ବସ, ଫାର୍ଷ୍ଟ ଟାଇମ୍ ଯେହେତୁ ପିନ୍ଧିଛି ଆଜି ଏଠି। ତ ସେ ଯେଉଁ ବେବି ହକ୍ ବ୍ରାଣ୍ଡର ଅଲଗା ପ୍ରକାର ପିନ୍ଧିଥିଲା ଇଲାଷ୍ଟିକ୍ ବାଲା, ତ ଏଇଟା ଟିକେ ଯେହେତୁ ଅଲଗା, ତ ତାକୁ ମୁଁ ଟିକେ ଲୁଜ୍ କରିକି ପିନ୍ଧିଛି, ବଟ୍ ସେ କମ୍ଫର୍ଟେବୁଲ୍ ରହୁଛି। ଓ ଓ ବାବା ସେଇଟା ମୋର, ଚାଲ ଶୋଇବା, ନାଇଁ ପାଟିରେ ନାହିଁ ବାବା, ଥଣ୍ଡା ହେବ, ସେଇଟା ମୋର ବା, ଏଇଟା ନାହିଁ ଏଇଟା ନାହିଁ, ଚାଲ ଶୋଇବା। ଆଜି ମାମୁନ ଖାଇନି ବେଶୀ କିଛି, ସବୁ ନଷ୍ଟ କଲା, କିଛି ଖାଇଲାନି, ଥଣ୍ଡା ପାଇଁ ସେ କିଛି ଖାଉନି, ଗୁଗୁର ବି ସେଇ ଅବସ୍ଥା, ଛୁଆମାନେ ହଇରାଣ ଖାଲି କରୁଛନ୍ତି ଆଉ। ଚାଲ ଶୋଇବା, ଡ୍ରାଇଭର୍ ପିନ୍ଧିଦେବା, ଏବେ ଶୋଇପଡ଼ିବା, ହେଲା।
ଚାଲ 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 ମାଡ ଖାଇବୁ କାଇଁ ଲୋ ତୁ କାଇଁ ଆଲୁ ଟିକେ ସାମ୍ନାକୁ ଆ ଭାଇକୁ ଉଠା ଉଠା ଏଇ କ ଆଙ୍ଗୁଳି ପୁରୁ ଯାଇ ପାପା ଦେବୁ ପଛରେ ହଁ ପାପା ଦେଉଛ ହଉ ଠିକ୍ ଅଛି ତାହେଲେ ଚଳିବ ଶୁଣୁ ପୁଅ କହିଲୁ ବାବା ଗୁଡ୍ ଇଭିନିଂ ସମସ୍ତଙ୍କୁ ଆସି କହିଲୁ ବାବା ଗୁଡ୍ ଇଭିନିଂ ହଁ ଇଏ କଣ ଲୋ କଣ ହେଲା କିଛି ନାହିଁ ସେ ଚେନ୍ ଏତେ ଖୋଲି ଦେଇଥିଲା ମୁଁ ଭିଡ଼ିକି ଦେଇଦେଲି ଆଉ ସେଇଥିପାଇଁ ବାଡ଼ା ଭାଇକି ବାଡ଼ା ବେଶୀ ଦୁଷ୍ଟ ହେଉଛି ତୁ ତ ବାଡ଼ା ବାବୁ ବାବୁ ସିଏ ବୟସ ଯେଉଁ ତୁ ଗୋଟେ ସର୍ଟ ଦେଲେ ସେ ପଡ଼ିଦେବି ହଁ ପଚାରିଦେବି ପିନ୍ଧିବୁନି ବଦମାସ ପିଲାଟା ବଦମାସ ପିଲା ଦେଖ ଗୁଡ୍ ଇଭିନିଂ ସମସ୍ତଙ୍କୁ ଆମ ଏପଟେ ପ୍ରବଳ ଥଣ୍ଡା ହେଉଛି ବାହାରୁନୁ କି ବହୁତ ଜୋରରେ ଥଣ୍ଡା ହେଉଛି ବର୍ତ୍ତମାନ 6 ବି ବାଜିନି ପ୍ରବଳ ଥଣ୍ଡା ହେଉଛି କୋଉଟା ବସିକି ଦେ ଉଠେ ହାଇ କରିଦେଲୁ ସମସ୍ତଙ୍କୁ ହାଇ ଗୁଡ୍ ଇଭିନିଂ କରିଦେଲୁ ବାବା ସମସ୍ତଙ୍କୁ ହାଇ ଗୁଡ୍ ଇଭିନିଂ କରିଦେଲୁ କୋଉଟା ତୁ କହିବୁନି କହିବୁନି ଆରେ କୋଉଟା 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 ତୁ ଟିକେ ହାଇ କଲେ ତୁ ହାଇଗଲୁ ତୁ ଟିକେ ହାଇଗଲୁ ଆଉ ଟିକେ ପଡ଼ିଯାଏ ହାଇ କରିଦେଲେ ହାଇ କହିଲୁ ହାଇ କହିଲୁ ବାବା ହାଇ କହ ରେ ତୁ କହିଲୁ ବଦମାସ ଦଳ ଗୁଡ଼ା ସବୁ ସବୁ ବଦମାସ ଉଡ଼ା ତମେ ବଦମାସ ଉଡ଼ା ମଝିରେ ବସିଛ ବଦମାସ ଉଡ଼ା କଣ ଦେଖ ଆଉ ଖେଳିଦା ତୁ ଚାଲିଲି ମୁଁ ଯା ଏଠୁ ଭାଗ ଏଠୁ ସେ ପଳେଇଲାଣି ଆଉ ଜଣେ ପଳେଇଲାଣି ଦୌଡ଼ିକି ଓଟସ୍ ହବ ଓଟସ୍ ଖାଇବା ପାଇଁ ଓଟସ୍ ନିଦମ ନିଦମ ଯାହା ଭଲ କରିଥିଲା ହଁ ଚାଲ ଶୋଇବା ଚାଲ ଚାଲ ସେବା ଚାଲ ଚାଲ ଦାନ୍ତ ଭାଙ୍ଗିଛୁ ଝିଅ ଚାଲ ଶୋଇବା ଚାଲ ଧନ ଚାଲ ଧନ ଶୋଇବା ଚାଲ ଆସ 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 ଆସ
ଚାଲ ଶୋଇବା। ଟାଟା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।